दुर्गा दुर्गा पूजा रे भी रिलीज होता है एवं रिलीज होती है भिड़ गोटे ओडिया चलचित्र नुआ निदर्शन कह ବିବାହ ପରେ ନିର୍ଯାତନା ପରିବାରରେ ଯେତେବେଳେ ଦିଆଯାଏ ଏବଂ ତା ଭିତରେ ଗୋଟେ ତାକୁ କେନ୍ଦ୍ର କରି ଗୋଟେ ଫିଲ୍ମ କରାଯାଇଛି ଲୋକମାନଙ୍କୁ କେତେ ଆଦୃତ କରିବ କେତେ ଆକୃଷ୍ଟ କରିବ ବିବାହ ପରେ ନିର୍ଯାତନା କହୁଛନ୍ତି ନର ଯଦି ନ ଚାହୁଁଛନ୍ତି ନାରୀ କେମିତି ନିର୍ଯାତିତ ହେବେ କହିଲେ ଆପଣମାନେ ଚୁପ୍ ହେଇକି ଦେଖିବେ ତେଣୁ ଆମେ ନିର୍ଯାତିତ ହବୁ ଆଉ ସବୁବେଳେ ଦେଖାଯାଏ ଯେ ନାରୀ ହିଁ ନାରୀର ଶତ୍ରୁ ସେମାନେ ସବୁ ଯନ୍ତ୍ରଣା ଦିଅନ୍ତି ଏମିତି ଫିଲ୍ମ ଆହୁରି ହଉ ମୁଁ ତା ଟ୍ରେଲର ଦେଖିଛି ବହୁତ ଭଲ ଲାଗିଲା ଫିଲ୍ମଟି ବହୁତ ସକ୍ସେସଫୁଲ ହଉ ଆଣ୍ଡ ଆଇ ୱିଶ୍ ଦ ଏଣ୍ଟାୟାର ଟିମ୍ ଅ ବିଗ୍ ସକ୍ସେସ୍ ମ୍ୟାଡ଼ାମ୍ ଆପଣ ଝିଅକୁ ମିସ୍ କରୁଛନ୍ତି ଝିଅକୁ ବହୁତ ମିସ୍ କରୁଛି କାରଣ ଆଗରୁ ସବୁବେଳେ ଆମେ ଦୁଇ ଜଣ ହିଁ ଆସୁଥିଲୁ ଏବେ ମୁଁ ପୁରା ଏକା ହେଇଯାଇଛି ବଟ୍ ତା କରିୟର ତେଣୁ ସେ ମୋମେଣ୍ଟ ସେ ହିନ୍ଦୀର ସିରିଏଲ୍ କରି ବହୁତ ସକ୍ସେସ୍ ପାଇଲେଣି ଆପଣ ଲାଗୁଛି ଯେ ଓଡ଼ିଆରେ ଆସି ତାଙ୍କୁ ଗୋଟେ ଫିଲ୍ମ ବି କରିବା ଦରକାର ହଁ ଓଡ଼ିଆ ଯଦି ଭଲ ସ୍କ୍ରିପ୍ଟ ହବ ସେ କରିବ ବଟ୍ ଯେହେତୁ ଡେଲି ସବୁ କରୁଛି ତେଣୁ ତାଙ୍କ ପାଇଁ